ତେଣୁ ତା ମାନସିକ ଅବସ୍ଥା ଠିକ୍ ଅଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଶାରୀରିକ ସ୍ତରରେ ମଧ୍ୟ ସେ ଠିକ୍ ଅଛି। ପ୍ରଲୋଭିତ ହେଇକିରି ଚାକିରି ସେ ଖୋଜୁଥିଲା ଏବଂ ଚାକିରି ଦେବା ନାଁରେ ତାକୁ 2 ଜଣ ତା ସହିତ କଣ୍ଟାକ୍ଟ କରିକି ତାକୁ ଇଣ୍ଡିଆ ଚାଲାଣ କରିଥିଲେ। ଦେଖନ୍ତୁ, ଆମ ପାଖରେ ଗୋଟେ ଆସିଛି ଗୋଟେ ସଙ୍ଗୀନ ଜିନିଷ, ଗୋଟେ ହେଉଛି ଚାଲାଣ ହେଇଛି, ତାପରେ ସେକ୍ସୁଆଲ ଏକ୍ସପ୍ଲଏଟ୍ ହେଇଛି, ପ୍ରଲୋଭନ ଦେଖେଇ ଆଣିଛନ୍ତି, ତାଠୁ ବିଦେଶୀ ନାଗରିକ ଜଣେ। Chairperson, child welfare committee, Cuttack. Sir, କ'ଣ କହିବି, ଯେଉଁ ଯୁବତୀଙ୍କୁ ଆପଣ ଉଦ୍ଧାର କରିଥିଲେ, ତା ସହିତ କାଉନସିଲିଂ ହେଇଥିଲା ଏବଂ ତାକୁ ପର ମୁହୂର୍ତ୍ତରେ ବସୁନ୍ଧରା ଚଳାଇ, କ'ଣ ରହିଛି ତାର ମାନସିକ ସ୍ଥିତି, କ'ଣ ଘଟଣା? ଦେଖନ୍ତୁ, ସେ ନାବାଳିକା ଜଣକ ଆମ ପାଖରେ 10 ତାରିଖରେ, 10/11/2024ରେ ପ୍ରଡକ୍ସନ୍ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 2 ରାଉଣ୍ଡ କାଉନସିଲିଂ ମଧ୍ୟ ତା ସହିତ ହେଇଥିଲା। ତା ମାନସିକ ଅବସ୍ଥା ଠିକ୍ ଅଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଶାରୀରିକ ସ୍ତରରେ ମଧ୍ୟ ସେ ଠିକ୍ ଅଛି। କିନ୍ତୁ କାଉନସିଲିଂରେ ସିଏ ଯାହା କହିଥିଲା ଯେ ସେ ବାଂଲାଦେଶର ଏବଂ ବାଂଲାଦେଶରେ ପ୍ରଲୋଭିତ ହେଇକିରି ଚାକିରି ସେ ଖୋଜୁଥିଲା ଏବଂ ଚାକିରି ଦେବା ନାଁରେ ତାକୁ 2 ଜଣ ତା ସହିତ କଣ୍ଟାକ୍ଟ କରିକି ତାକୁ ଇଣ୍ଡିଆ ଚାଲାଣ କରିଥିଲେ ଏବଂ କଲିକତା ପ୍ରଥମ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଲିକତାରୁ ଭୁବନେଶ୍ୱର ଆସିଥିଲା, ଭୁବନେଶ୍ୱରରୁ କଟକ ଏବଂ ଅନ୍ୟ ଜାଗାକୁ ଯାଇଛି ବୋଲି କହୁଛି, ବାରିପଦା, ବ୍ରହ୍ମପୁର। ତେଣୁ ଏଣ୍ଟାୟାର ଏଇ 2-3 ମାସ ଭିତରେ ସେ ପ୍ରାୟ ଭାରତରେ କଲିକତାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, କଟକ ଭିତରେ ଅଛି ଏବଂ ତା କଥାରୁ ଯାହା ଜଣାଯାଉଥିଲା ଯେ ତାକୁ ପ୍ରଲୋଭିତ କରିକିରି ତାକୁ ଇଣ୍ଡିଆକୁ ଚାଲାଣ କରିଛନ୍ତି ଏବଂ କିଛି ଅନୈତିକ କାର୍ଯ୍ୟରେ ମଧ୍ୟ ଲିପ୍ତ କରିଛନ୍ତି ବୋଲି ତା କଥାରୁ ଜଣାପଡ଼ୁଥିଲା। ଯାହା ଆପଣ କହୁଛନ୍ତି, କେତେ ଜଣ ଏମିତି ଯୁବତୀ ତାଙ୍କ ସାଙ୍ଗେ? ନାଇଁ, ସିଏ ଯାହା କହୁଥିଲା ସିଏ ହିଁ ଏକା ଆସିଥିଲା, ଅନ୍ୟମାନେ କେହି ନଥିଲେ। କିନ୍ତୁ ଯେଉଁ ପ୍ରକ୍ରିୟାରେ ଯେଉଁ 5-6 ଜଣ ଲୋକ ଥିଲେ, ସିଏ ବିଭିନ୍ନ ସମୟରେ ଜଣେ ଆଣିକିରି କଲିକତାରେ ହ୍ୟାଣ୍ଡ ଓଭର କରିଦେଲା ପରେ ସିଏ ପଳେଇ ଯାଇଥିଲେ। କଲିକତାରୁ ଯିଏ ଭୁବନେଶ୍ୱର ଆଣିଥିଲେ, ସିଏ ଭୁବନେଶ୍ୱର ଗଲା ପରେ ସିଏ ମଧ୍ୟ ନଥିଲେ। ତେଣୁ ସେମାନଙ୍କ ମଧ୍ୟରେ କହୁଛି ଯେ ତାଙ୍କ ଭିତରେ ଟେଲିଫୋନିକ୍ କଣ୍ଟାକ୍ଟ ବା ନେଟୱାର୍କ ଅଛି, କିନ୍ତୁ ସମସ୍ତେ ଗୋଟିଏ ଜାଗାରେ କୋଉଠି ଏକାଠି ହେଇନାହାନ୍ତି। କିନ୍ତୁ ସିଏ ଏକା ଆସିଥିଲା ବୋଲି କହୁଛି। ଏବେ ଯଦି କୁହାଯିବ, ଯେଉଁଭଳି ଭାବରେ ଏଭଳି ଗୋଟିଏ ପରେ ଗୋଟେ ଘଟଣା ଘଟି ଚାଲିଛି, ସେଇଟା ଭିତରେ ଆଗାମୀ ପଦକ୍ଷେପ କ'ଣ ରହିବ ଏଭଳି ଘଟଣାକୁ ରୋକିବା? ଦେଖନ୍ତୁ, ଆମ ପାଖରେ ଗୋଟେ ଆସିଛି ଗୋଟେ ସଙ୍ଗୀନ ଜିନିଷ, ଗୋଟେ ହେଉଛି ଚାଲାଣ ହେଇଛି, ତାପରେ ସେକ୍ସୁଆଲ ଏକ୍ସପ୍ଲଏଟ୍ ହେଇଛି, ପ୍ରଲୋଭନ ଦେଖେଇ ଆଣିଛନ୍ତି, ତାଠୁ ବିଦେଶୀ ନାଗରିକ ଜଣେ। ତେଣୁ ଇଏ ନିଶ୍ଚୟ ଗୋଟେ ଅତି ଗୁରୁତର ଜିନିଷ, ଗୁରୁତର ସହକାରେ ନିଆଯିବ। ଆଶା କରୁଛି ଯେ ପୋଲିସ ପ୍ରଶାସନ ମଧ୍ୟ ଏଥିରେ ତତ୍ପର ହେବେ। ଯଦି ଏତେ ନେଟୱାର୍କ କାମ କରୁଥିବ, ତାକୁ ମଧ୍ୟ ସେମାନେ ସଠିକ୍ ତାକୁ ମଧ୍ୟ ଚିହ୍ନଟ କରିପାରିବେ, ତାକୁ କେବେ ମୂଳୋତ୍ପାଟନ କରାଯିବ ସେ ବିଷୟରେ ମଧ୍ୟ ଚିନ୍ତା କରାଯିବା ଦରକାର। ଏବଂ ଯେତେବେଳେ ଆସୁଛନ୍ତି ବର୍ଡର ପାସ୍ କରିକିରି, ସେଠି ମଧ୍ୟ ଚିହ୍ନଟ ହବା କଥା, ହେଇପାରୁନାହାନ୍ତି, କୌଣସି କାରଣରୁ ପଶି ଆସୁଛନ୍ତି। ଏହା ନିଶ୍ଚୟ ଗୋଟେ ସଙ୍ଗୀନ ଜିନିଷ ଯେ ଯୁବତୀ ଚାଲାଣ, ସେକ୍ସ ରାକେଟ୍, ଏସବୁ ଅର୍ଗାନାଇଜ ଟ୍ରାଫିକିଂ, ଏ ଗୋଟେ ସଙ୍ଗୀନ ଜିନିଷ। ଓଡ଼ିଶାରେ ମଧ୍ୟ ବହୁତ ଏଭଳି ଭାବରେ ସେକ୍ସ ରାକେଟ୍ ଚାଲିଛି ଓଡ଼ିଆ ଯୁବତୀମାନଙ୍କୁ ନେଇକି। ତାଙ୍କ ରୋକିବା ପାଇଁ ବା ତାଙ୍କୁ କାଉନସିଲିଂ କରିବା ପାଇଁ କ'ଣ ବ୍ୟବସ୍ଥା କରିବେ ଭବିଷ୍ୟତ? ଦେଖନ୍ତୁ, ଆଇନଗତ ଅନୁସାରେ ତ ଆଇନ ତ ଆମ ଦେଶରେ ବହୁତ ଅଛି ଏସବୁ ବିଷୟରେ, ଟ୍ରାଫିକିଂକୁ ରୋକିବା ପାଇଁ ଏବଂ ଟ୍ରାଫିକିଂରୁ ଯେଉଁମାନେ ଉଦ୍ଧାର ହେବେ ତାକୁ କିପରି ଥଇଥାନ କରିବା ପାଇଁ କରାଯାଇଛି। କିନ୍ତୁ ଚିହ୍ନଟ ହେଲା ପରେ ଯାହା କରାଯାଉଛି, ତେଣୁ ପ୍ରିଭେନ୍ସନ୍ ପାଇଁ ଯାହା ମାନେ ପୋଲିସ ପ୍ରଶାସନ ବର୍ଡରରେ ଯେଉଁ ପ୍ରକାର ଅଛି ତାକୁ ମଧ୍ୟ କରିବା ଦରକାର। ଏବଂ ଯଦି କୌଣସି ସାଧାରଣ ଲୋକଙ୍କ ନଜରକୁ ଆସୁଛି କୌଣସି ପ୍ରକାର ସସ୍ପେକ୍ଟେଡ୍ କିଏ ମିଳୁଛନ୍ତି, ଏ ମଧ୍ୟ ନିବେଦନ ରହିବ ସେମାନେ ମଧ୍ୟ ପୋଲିସକି ଜଣେଇବା ଦରକାର ତତ୍ପରେ, ଯାହାଫଳରେ ପୋଲିସ ଇଣ୍ଟରଭେନସନ୍ କରିପାରିବ। ଅଦରୱାଇଜ ବହୁତ ବିଳମ୍ବ ହେଇଯାଉଛି, ସେମାନେ ଆସିଲା ବେଳକୁ ଶୋଷିତ ହେଇଯାଇଛନ୍ତି, ତାଙ୍କୁ ଉଦ୍ଧାର କରାଯିବ, ଥଇଥାନ ପ୍ରକ୍ରିୟା କରାଯିବ। କିନ୍ତୁ ପ୍ରିଭେନ୍ସନକୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏଥିରେ ଜନସାଧାରଣ, ସାଧାରଣ ଲୋକ ଯିଏ ରହିଲେ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। ସମସ୍ତେ ମଧ୍ୟ ଯଦି ଜାଣିପାରୁଛନ୍ତି କୌଣସି ଜାଗାରେ ଘଟଣା ଘଟୁଛି ବା କୌଣସି ଜାଗାରେ ସସ୍ପେକ୍ଟେଡ୍ ୱେରେ କିଛି ଅଛନ୍ତି, ତାକୁ ମଧ୍ୟ ତୁରନ୍ତ ନଜରକୁ ଆଣିବା ଦରକାର। ସାର୍, ବର୍ତ୍ତମାନ ଆପଣଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଛଡ଼ାଯାଇଛି ବସୁନ୍ଧରା। ଆଗାମୀ ଦିନରେ କ'ଣ ରହିବ ପ୍ରୋସେସ୍, ସେ ତାଙ୍କ ଘରକୁ ଫେରିବେ? ଦେଖନ୍ତୁ, ସେ ତ ଯେହେତୁ ନାବାଳିକା, ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି ଏବଂ CWCର ରୋଲ୍ ମଧ୍ୟ ଅଛି। ଆଗାମୀ ଦିନରେ ଯେହେତୁ ସେ ବାଂଲାଦେଶ ନ୍ୟାସନାଲିଷ୍ଟ, ତେଣୁ ଯାହା ପ୍ରୋଟୋକଲ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ବାଂଲାଦେଶର ଯେଉଁ MOU ଅଛି, ସେଇ ଅନୁସାରେ ତାଙ୍କୁ ଛଡ଼ାଯିବ। ତାର ସାଧାରଣ ଜିନିଷ ହେଉଛି ଯେ ବାଂଲାଦେଶର ଯେଉଁ ହାଇ କମିଶନର ଅଛନ୍ତି ତାଙ୍କ ସହିତ ଜିଲ୍ଲା ପ୍ରଶାସନ ସମ୍ପର୍କ ସ୍ଥାପନ କରିବେ। ଜିଲ୍ଲା ପ୍ରଶାସନ ତାଙ୍କୁ ଅନୁରୋଧ କଲା ପରେ ସିଏ ତାଙ୍କ ଘର ଟ୍ରେସ୍ ଆଉଟ୍ କରିକିରି କନଫର୍ମେସନ୍ ଦେଲା ପରେ ତାକୁ ହସ୍ତାନ୍ତର କରାଯିବ। କିନ୍ତୁ ତା ପୂର୍ବରୁ ଯେଉଁ ନ୍ୟାୟିକ ପ୍ରକ୍ରିୟା ଯାହା ଅଛି ତା ମଧ୍ୟ ସମାପ୍ତ ହେବା ଦରକାର ଟ୍ରାନ୍ସଫର ହେବା ପୂର୍ବରୁ। ସାର୍, କ'ଣ କହିବେ, ବର୍ତ୍ତମାନ ଆମେ ଦେଖୁଛୁ କଟକ ସହର ଭିତରେ ବହୁତ ଅନୁପ୍ରବେଶକାରୀ ବଞ୍ଜାରା ମାନେ ଦେଖିବାକୁ ମିଳୁଛି, ଛୋଟ ଛୋଟ ଛୁଆମାନେ ଭିକ୍ଷାବୃତ୍ତି ବି କରୁଛନ୍ତି, ଚୋରି ଭଳି ସଙ୍ଗୀନ ଅପରାଧ ମଧ୍ୟ ଲୀନ ରହୁଛନ୍ତି। କ'ଣ ପଦକ୍ଷେପ ରହିବ ଏସବୁ ରୋକିବା? ଯାହା ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ସେ ତ ସତ ହେଇପାରେ, କିନ୍ତୁ ନଜରକୁ ଆସିବା ଦରକାର। ଯାହା ମୁଁ କହିଲି ଯେ ଯାହାଙ୍କ ନଜରକୁ ଆସିଛି, ସାଧାରଣ ଜନତା ହଉ ଜଣେ ବା ପୋଲିସ କର୍ମଚାରୀ ହୁଅନ୍ତୁ ବା ଯିଏ ଆକ୍ଟିଭିଷ୍ଟ ହୁଅନ୍ତୁ, ଯଦି ନଜରକୁ ଆସୁଛି ତାମାନେ ଆଣିବା ଦରକାର। ମାନେ CWC ନଜରକୁ ହଉ, ଚାଇଲ୍ଡ ପ୍ରୋଟେକ୍ସନ ନଜରକୁ ହଉ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ହଉ, ପୋଲିସକୁ ହଉ, ଆଣିଲା ପରେ ନିଶ୍ଚୟ ଏହାକୁ କରାଯିବ। କିନ୍ତୁ ଯାହା ମୋର ମତ ହେଉଛି, ଆମେ କିନ୍ତୁ ପ୍ରିଭେଣ୍ଟିଭ ଷ୍ଟେପ୍ ନେଇପାରିବା, ଅନୁପ୍ରବେଶକାରୀ କିପରି ନ ଆସିପାରିବେ ଏବଂ ତାଙ୍କୁ କିପରି ମିନିମାଇଜ କରାଯାଇ ପାରିବ ଏବଂ ଆସିଲା ପରେ ସେମାନେ ଯେମିତି ଶୋଷିତ ନ ହୁଅନ୍ତି, ବିଭିନ୍ନ ଭଲନରେବୁଲ ପୋଜିସନକୁ ନ ଆସନ୍ତି, ସେଥିପାଇଁ ସମସ୍ତଙ୍କ ତତ୍ପରତା ଦରକାର, ଯାହାଫଳରେ ଆମେ ଆକୁ ରୋକିପାରିବା। ବହୁତ ଛୋଟ ଛୋଟ ପିଲାମାନେ ଭିକ୍ଷାବୃତ୍ତି କରିବା ପାଇଁ ଦେଖାଯାଉଛି, ତାଙ୍କୁ ରୋକିବା ପାଇଁ କିଛି? ନିଶ୍ଚୟ, ଚାଇଲ୍ଡ ବେଗାର ମାନେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ CWC ପରିସର ବା ଚାଇଲ୍ଡ ପ୍ରୋଟେକ୍ସନର ପରିସର। ତାଙ୍କୁ ମଧ୍ୟ ଆମେ child in need of care and protection କହିପାରିବା। କିନ୍ତୁ ସେ ଆସିବା ଦରକାର। ବେଳେ ବେଳେ ହୁଏ କ'ଣ କି, ସେମାନଙ୍କର ଯିଏ ଅଛନ୍ତି ଅଭିଭାବକ, ସେମାନେ ମଧ୍ୟ ରେଜିଷ୍ଟ କରନ୍ତି, ନାଇଁ ନାଇଁ, ଆମ ପାଖରେ ପିଲା ଅଛି। କିନ୍ତୁ ଏଥିରେ ସମସ୍ତଙ୍କର ଯୋଉ କମ୍ୟୁନିଟି ରହିଲା, ଯୋଉ ଏରିଆରେ ସେ ରହୁଛନ୍ତି, ତାଙ୍କର ମଧ୍ୟ ସହଯୋଗ ଦରକାର। ସେମାନେ ଚିହ୍ନଟ କରି ଯଦି ଜଣେଇବେ, ଆମେ ନିଶ୍ଚୟ ଚେଷ୍ଟା କରିବା ଏସବୁ ରୋକିବା କିପରି।